ଯେତେବେଳେ ମହିଳାଟି ତା ସ୍ୱାମୀ ସହିତ ଭିଡ଼ିଓ କଲ୍ରେ କଥା ହେଉଥିଲା ତା ସ୍ୱାମୀକୁ ସାଇଲେଣ୍ଟ ରହିବା ପାଇଁ ସେ ଇସାରା କଲା। ସେଇ ସମୟ ସେ ଯାଇକି ସେ ସୋଫା ଉପରେ ବସି ପଡ଼ିଲା। ସେ ଯାଉ ତା ଭାଉଜ ଆସିଲା। ସେ କହିଲା ତୁ ଏଠି ଆସି କାହିଁକି ବସିଛୁ, ଆମ ପାଇଁ ପାଣି ଟିକେ ଆଣିବୁ। ତା ସ୍ୱାମୀ ସବୁକିଛି ଦେଖୁଥିଲା। ସେ ଯେମିତି ପାଣି ଆଣିକି ଦେଲା ସେ କହିଲା କି ମୋ ଗୋଡ଼ଟା ପେନ୍ ହେଉଛି, ଆଇ ଜଲ୍ଦି ମୋ ଗୋଡ଼ ଟିକେ ଘଷି ଦେ। ସେଇ ସମୟ ସେ କହିଲା କି ମୁଁ ତ ଏବେ ପ୍ରେଗନେଣ୍ଟ ଅଛି କେମିତି କରିବି, କିନ୍ତୁ ସେ ଆସି ଗୋଡ଼ ଘଷିଲା। ସେ ପାଖକୁ ତା ସ୍ୱାମୀ ଫୋନ୍ କଲା। ତା ଭାଉଜ ସେଇ ସମୟ ସେ କଥା ହେଲା। ସେ କହିଲା କି ମୋ ସ୍ତ୍ରୀର ଯତ୍ନ ନେଉଛ କି ନାହିଁ। ସେ କହିଲା କି ହଁ ତମ ସ୍ତ୍ରୀର ମୁଁ ଭଲ ଯତ୍ନ ନେଉଛି। ସାଙ୍ଗମାନେ ତା ସ୍ୱାମୀ ତା ଭାଉଜ ସହିତ କରିବ କ'ଣ? ଭିଡ଼ିଓଟି ଦେଖିବାର ଇଣ୍ଡିଆନ୍ ଆର୍ମିକୁ ଭଲ ପାଉଥିଲେ ଭିଡ଼ିଓକୁ ଏବେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କମେଣ୍ଟ ବକ୍ସରେ ଆଇ ଲଭ୍ ମାଇ ଇଣ୍ଡିଆ ଲେଖିକରି ନିଶ୍ଚୟ ସେଣ୍ଡ କରିବ। ଶେଷ ତା ସ୍ୱାମୀ ଆସିଗଲା। ତା ଭାଉଜକୁ କହିଲା କି ଓ ତାହେଲେ ଏମିତି ଯତ୍ନ ନେଉଛ ମୋ ସ୍ତ୍ରୀର। ସେଇ ସମୟ ତା ଭାଉଜକୁ ସେ ଘରୁ ମଧ୍ୟ ବାହାର କରିଦେଲା।